ଆଜି ରାତିରେ ହିଂସାରେ ଜଳିଲା ମଣିପୁର। ମନ୍ତ୍ରୀଙ୍କ ଘର ଜଳିଦେଲେ ଉପଦ୍ରବକାରୀ। ଦେଢ଼ ମାସ ବିତିଲାଣି ତଥାପି କମୁନି ମଣିପୁର ହିଂସା। ଦୀର୍ଘ ଦିନ ଧରି ରାଜ୍ୟରେ ଚାଲିଛି ହିଂସା, ଉତ୍ତେଜନା, ଗଣ୍ଡଗୋଳ, ହତ୍ୟା, ଲୁଟ୍ପାଟ, ପଳାୟନ। ଏହାର ଭିତରେ ବୁଧବାର ପୁଣି ଏକ ବଡ଼ ଘଟଣାରେ ଥରି ଉଠିଛି ରାଜ୍ୟ। ରାଜ୍ୟମନ୍ତ୍ରୀ ନେମ୍କା କେପଗେନ୍ଙ୍କ ସରକାରୀ ବାସଭବନରେ ନିଆଁ ଲଗାଇ ଦେଇଛନ୍ତି ଉପଦ୍ରବକାରୀ ଏବଂ ପୂର୍ବ ଇମ୍ଫାଲର ଲାମ୍ପେରେ ଥିବା ମନ୍ତ୍ରୀଙ୍କ ଘର ଉପରକୁ ଆକ୍ରମଣ କରିବା ସହ ନିଆଁ ଲଗାଇ ଦେଇ ଫେରାର ହୋଇଛନ୍ତି ଉପଦ୍ରବକାରୀ। ତେବେ ଘଟଣା ପଛରେ ଉପଦ୍ରବକାରୀଙ୍କ ହାତ ରହିଥିବା କୁହାଯାଉଛି। ପୁରା ରାଜ୍ୟକୁ ସୁରକ୍ଷାକର୍ମୀ ଜଗି ରହିଥିଲେ ବି କିଭଳି ଉଗ୍ରବାଦୀ ଉପଦ୍ରବକାରୀଙ୍କ ରୋକିବାରେ ବିଫଳ ହେଉଛି ସେ ନେଇ ପ୍ରଶ୍ନ ଉଠିଛି। ଦୁଇ ସମ୍ପ୍ରଦାୟର ସଂଘର୍ଷ ଭିତରେ ଧନଜୀବନ କେବଳ ହାନି ହେଉନି, ସରକାରୀ ସମ୍ପତ୍ତି ମଧ୍ୟ କ୍ଷତି ଘଟୁଛି। ସେପଟେ ଶିକ୍ଷାନୁଷ୍ଠାନଗୁଡ଼ିକରେ ତାଲା ପଡ଼ିବା ଯୋଗୁଁ ଅନ୍ଧକାର ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ରହିଛି। ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଲାଗୁ ହେବା ଯୋଗୁଁ ସାଧାରଣ ଜନଜୀବନ ବାଧାପ୍ରାପ୍ତ ହେଉଛି। ଭାୟୋଲେନ୍ସ ୱିଥ୍ ଗନ୍ ଇଜ୍ ଡନ୍ ଏଜ୍ ପର୍ ରିପୋର୍ଟ ବାଇ ଦି କୁକି ମିଲିଟେଣ୍ଟ ଆଇ ୱାଜ୍ ଟୋଲ୍ ଲାଇକ୍ ଦ୍ୟାଟ୍ ଆଣ୍ଡ ଇଫ୍ ଇଟ୍ ଇଜ୍ ଦି କୁକି ମିଲିଟେଣ୍ଟ ହୁ ଆର୍ ଅଣ୍ଡର୍ ଦ ଡୋମେନ୍ ଅଫ୍ ଦି ସୁ ଦେ ହ୍ୟାଭ୍ ଟୁ ବି କଣ୍ଟ୍ରୋଲ ପ୍ରପର୍ଲି ଆଣ୍ଡ ଅଲ୍ସୋ ଟୁ ବି ମନିଟର ପ୍ରପର୍ଲି ଦେର୍ ଆର୍ ଆବାଉଟ୍ ଡିଜିଗ୍ନେଟେଡ୍ 14 ଡିଜିଗ୍ନେଟେଡ୍ କ୍ୟାମ୍ପ ଲେଟ୍ ଦି ମନିଟରିଂ ଏଜେନ୍ସି should monitor it whether all those activists are in their designated camp or their weapons are deposited or not।